ପରିଣତ ବୟସରେ ବାପାକୁ ପର କରିଦେଲେ ପୁଅ ଓ ବୋହୂ। ନିଜ ଘରେ ରହିବାକୁ ମିଳୁନି ଜାଗା ଫଳରେ ନିଜର ହକ୍ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାର୍ଲାକେମୁଣ୍ଡି ସ୍ଥିତ ମହାରାଜା ପ୍ୟାଲେସ୍ ସମ୍ମୁଖରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ବୃଦ୍ଧ ଜଣକ ହେଉଛନ୍ତି ରାମମୋହନ ପଟ୍ଟନାୟକ। ପରିଣତ ବୟସରେ ବଡ଼ ପୁଅ ଓ ବୋହୂ ପଚାରୁ ନଥିବାରୁ ସେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରେ ଏବେ ରାଜନହର ସମ୍ମୁଖରେ ଅନାହାର ଦକ୍ଷରେ ବସି ରହିଛନ୍ତି। ରାମମୋହନ ସଚିବ ସ୍ତରରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ମଧ୍ୟରେ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କ କଥା ବୁଝିବାକୁ କେହି ନାହାନ୍ତି। ଯେଉଁଆଡ଼େ ଅଭିଯୋଗ ଦେଲେ ମଧ୍ୟ ବୁଲି ବୁଲି ପାର୍ଲାକମୁଣ୍ଡି ଥାନା ଅଧିକାରୀଙ୍କ ନିକଟକୁ ଆସୁଛି, କିନ୍ତୁ ଥାନା ଅଧିକାରୀଙ୍କ ପାଖରେ ବୃଦ୍ଧଙ୍କ ଅଭିଯୋଗ ଶୁଣିବାକୁ ସମୟ ନାହିଁ।